ଏବେ ଆମେ କରିବା କ'ଣ ନା ଆମେ ଦେଖିବା ମେଲ୍ ମର୍ଜ କିପରି କରାଯାଏ। କିପରି କରାଯିବ ନା ପ୍ରଥମେ ଆମେ ଯିବା ଏକ୍ସେଲ୍ ସିଟ୍କି। ଆମେ ମେଲ୍ ମର୍ଜ କରିବା ପୂର୍ବରୁ ପ୍ରଥମେ ଏକ୍ସେଲ୍ ସିଟ୍କି ପଳେଇବା। ଏକ୍ସେଲ୍ ସିଟ୍କି ଗଲା ପରେ ଆମେ ଗୋଟେ ନୂଆ ଏକ୍ସେଲ୍ର ବ୍ଲାଙ୍କ ସିଟ୍ ଗୋଟେ ନେଇଯିବା। ବ୍ଲାଙ୍କ ସିଟ୍ ନେବା। ପ୍ରଥମେ ଏଠି କ'ଣ କରିବା ନା ଆମର ଲେଖା ହେବ ନେମ୍ ଲେଖା ସରିଲା। ତାପରେ ନେମ୍ ପରେ ଲେଖିବା ଆଡ୍ରେସ୍। ଆଡ୍ରେସ୍ ପରେ ଏବେ ମୋବାଇଲ୍ ନମ୍ବର ବା ଇମେଲ୍ ଲେଖିବା। ଇମେଲ୍ ପରେ ଲେଖିବା ମୋବାଇଲ୍ MOB। ମୋବାଇଲ୍ ନମ୍ବର ପରେ ଲେଖିବା ପିନ୍‌କୋଡ଼୍ ପିନ୍। ଏତିକି ଲେଖି ସାରିଲା ପରେ ଆମେ ତାପରେ ନାଁ ଲେଖିବା, ଫିଲ୍ଅପ୍ କରିବା। ଏଟାକୁ ଲିପୁ ଲଲିତ 2 ଜଣଙ୍କର କରୁଛି। ବେଶୀ ଆପଣ ଚାହିଁଲେ ବେଶୀ ଜଣଙ୍କର ବି କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆଡ୍ରେସ୍ ଦେବା। ବଡ଼ଦଗଡ଼ା ଯାଜପୁର। ଆପଣ ଯେଉଁଠିକା ରହିଥିବେ ସେଇ ଆଡ୍ରେସ୍ ଆପଣ ଦେଇପାରିବେ ଏଥିରେ। ଏବେ ଯିବା ଇମେଲ୍କୁ। ଲିପୁର ଧର lipu@gmail.com। ତା ପାଖ ମୋବାଇଲ୍ ନମ୍ବର ହେଉଛି 9338420887। ମୋବାଇଲ୍ ନମ୍ବର ଦିଆହେଇଗଲା। ଯେକୌଣସି ମୋବାଇଲ୍ ନମ୍ବର ଦେଇପାରିବେ ଏଠି। ମୋବାଇଲ୍ ନମ୍ବର ଦିଆସାରିଲା ପରେ ପିନ୍‌କୋଡ଼୍ ଦେବେ। ଯେଉଁଠି ଯେଉଁ ପିନ୍‌କୋଡ଼୍ ହେଇଥିବ ଦେଇଦେବେ। ପିନ୍‌କୋଡ଼୍ ଦିଆସାରିଲା ପରେ କ'ଣ କରିବେ ନା ତଳର ବି ସେଇଭଳିଆ ଫିଲ୍ଅପ୍ କରିବେ। ଯାଜପୁର। ତାପରେ ଇମେଲ୍ ଆଇଡ଼ି ଦେବେ। .com। ତାପରେ ମୋବାଇଲ୍ ନମ୍ବର ବି ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ପିନ୍‌କୋଡ଼୍ ବି ଦିଆଯିବ। ପିନ୍‌କୋଡ଼୍ ଦିଆସାରିଲା ପରେ ଏଟାକୁ ଏବେ ସେଭ୍ କରିଦେବେ। ଏଟାକୁ ଏବେ ସେଭ୍ କରିବେ। ଫାଇଲ୍‌କି ଯିବେ, ସେଭ୍‌କୁ ଯିବେ, ଯାଇକି ଏଠି ଯେଉଁ ଦିସ୍ପିସି ଅଛି ଦିସ୍ପିସିକୁ ଯାଇକି ଡକୁମେଣ୍ଟକୁ ଯିବେ। ଡକୁମେଣ୍ଟକୁ ଗଲା ପରେ ଏଟାକୁ ଗୋଟେ ଯେକୌଣସି ନାଁରେ ଗୋଟେ ସେଭ୍ କରିବେ, ଏବଂ ସେତେବେଳେ ଖୋଜିଲେ ଆପଣ ସହଜରେ ପାଇଯିବେ। ମୁଁ ଏଟାକୁ ସେଭ୍ କଲି ଲିପୁ। ଏବେ ସେଭ୍ କରିଦେବେ। ଏଟାକୁ ସେଭ୍ ହେଇଗଲା। ଏବେ ଆପଣଙ୍କର ଏଟା ସେଭ୍ ହେଲା ପରେ ଏଟାକୁ ମିନିମାଇଜ୍ କରିଦେବେ। ମିନିମାଇଜ୍ ହେଇଗଲା। ତାପରେ ଏଟା ବି ଆଉ ଗୋଟେ ଖୋଲିଥିବା ମିନିମାଇଜ୍ କରିଦେବା। ପୁଣି ହୋମ୍ ପେଜ୍‌କୁ ପଳେଇ ଆସିକି ଏବେ ଆମେ ଯିବା କେଉଁଠିକି ନା MS ୱାର୍ଡ଼କୁ। ମେଲ୍ ମର୍ଜ କରିବା ପୂର୍ବରୁ MS ୱାର୍ଡ଼କୁ ଗଲା ପରେ ବ୍ଲାଙ୍କ ସ୍ପ୍ରେଡସିଟ୍ ଗୋଟେ ନେବେ। ପ୍ରଥମେ ବ୍ଲାଙ୍କ ସିଟ୍ ଗୋଟେ ଆଇଲା। ବ୍ଲାଙ୍କ ସିଟ୍ ଗୋଟେ MS ୱାର୍ଡ଼ର ନେଇଯିବେ। ଏବେ ଏଠି କ'ଣ କରିବେ ନା ଲେଖିବେ ରାଣ୍ଡମଲି 3ଟା ବା 2ଟା ପାରାଗ୍ରାଫ ଲେଖିଦେବେ। ଲେଟର୍ ଯେମିତି ଲେଖାଯାଏ ମେଲ୍ ମର୍ଜ କରିବା ପୂର୍ବରୁ 2ଟା ପାରାଗ୍ରାଫ ଲେଖିବେ। ଆମର ସୂତ୍ର ବି ତା'ର ଅଛି ଇକ୍ୱାଲ୍ ସାଇନ୍ RAND ରାଣ୍ଡ ବ୍ରାକେଟ୍ 1 ଲେଖି ବ୍ରାକେଟ୍ କ୍ଲୋଜ୍। ମୋର ଗୋଟେ ପାରାଗ୍ରାଫ ଦରକାର। 1 ଲେଖି ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର୍ କରିଦେବେ। ଗୋଟେ ପାରାଗ୍ରାଫ ପଳେଇ ଆସିଲା। ଏବେ ଆମେ ତାକୁ କ'ଣ କରିବା ନା ପାରାଗ୍ରାଫଟାକୁ ଆମେ ଏଣ୍ଟର୍ କରିକି ତଳୁ ଖସାଇବା ପୂର୍ବରୁ ଏଠି ଲେଖିବା। ପ୍ରଥମେ ଆମେ ଯାହା ସେଠି କରିଥିଲେ ସେଇଗୁଡ଼ାକ ଆର୍ ଭିତରେ ହିଁ ରହିବ। ନେମ୍ ରହିଲା ପରେ ଏଟାକୁ ଏଣ୍ଟର୍ କରିଦେବେ। ସେ ଗୋଟେ ପଳେଇ ଆସିବ। ପୁରା ଆଡ୍ରେସ୍ ଏବେ ତାପରେ ଦେବା ଇମେଲ୍ ଆଇଡ଼ି। ଇମେଲ୍ ଆଇଡ଼ି ପରେ ଦେବା ମୋବାଇଲ୍ ନମ୍ବର।
ମୁଭି ଏଣ୍ଟର ମୋବାଇଲ ନମ୍ବର ପରେ କିଛି ଗୁଡ଼ିଏ ଭିତରେ ଦେଇଦେବେ, ଯେଉଁଗୁଡ଼ାକ ଭିତରେ ଏମିତି ରହିବ। ଏମିତିକି ଏଠି ଆପଣ ଦେଇଦେବେ ପିନ୍ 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 ଦେଇକି ପିନ୍ ଦେଇଦେଲେ। ଏବେ କ'ଣ କରିବେ ନା ସ୍ପେସ୍ ଟିକେ ଦେଇଦେବେ ହେଲା। ତେଣୁକରି ଯେକୌଣସି ପିନ୍ ଗୋଟେ ପକାଇ ଦେଇଥିବେ, ମାନେ ଯାହା ନାହିଁ ତା ଗୋଟେ ପିନ୍ ପକାଇଦେବେ। ମୋବାଇଲ୍ ନମ୍ବର ଗଲା ଆଡ୍ରେସ୍ ଏବେ ଏଇଠିକି ଆଡ୍ରେସ୍ଟା କରିଦେବେ। ଏଣ୍ଟର କରିକି ଏଠି ଆଡ୍ରେସ୍ ନେଇଦେବେ, ଆଡ୍ରେସ୍ ଯେକୌଣସି ଜାଗାର ଗୋଟେ ଆଡ୍ରେସ୍ ପକାଇଦେବେ ଇଆଡ଼େ ଯେକୌଣସି ଜାଗାରେ ଗୋଟେ ଆଡ୍ରେସ୍ ପକାଇଦେଲେ। ଏବେ କ'ଣ କରିବା ନା ମୋବାଇଲ୍ ନମ୍ବର ବି ଇଆଡ଼େ ସିଆଡ଼େ ଗୋଟେ ପକାଇଦେବେ, ଯେକୌଣସି ଗୋଟେ ଅନନୋନ୍ ମୋବାଇଲ୍ ନମ୍ବର ଗୋଟେ ପକାଇଦେବେ। ଇମେଲ୍ ଆଇ ଡ଼ି ବି ସେମିତି ଇଆଡ଼େ ସିଆଡ଼େ ଗୋଟେ ପକାଇଦେଇକି @gmail.com। ନେମ୍ ବି ସେମିତି ପକାଇଦେବେ, ABCDF ପକାଇଦେଲେ। ଏବେ କ'ଣ କରିବା ନା ଏଟା ଆମର ହେଇଗଲା। ଏବେ କ'ଣ କରିବା ନା ଯେଉଁ ନେମ୍ ଅଛି, ନେମ୍ଟାକୁ ଟିକେ ବୋଲ୍ଡ କରିଦେବା, ନେମ୍କୁ ବୋଲ୍ଡ କରିଦେବା। ଇମେଲ୍ଟାକୁ ଟିକେ ବୋଲ୍ଡ କରିଦେବା, ମୋବାଇଲ୍ ନମ୍ବରଟାକୁ ଟିକେ ବୋଲ୍ଡ କରିଦେବା, ଆଡ୍ରେସ୍ଟାକୁ ବି ବୋଲ୍ଡ କରିଦେବା। ଯେଉଁଗୁଡ଼ାକୁ ଚେଞ୍ଜ କରିବା ସେ ସବୁକୁ ବୋଲ୍ଡ କରିବାକୁ ପଡ଼ିବ। ଆ ଭିତରେ ନ ଜାଣି ହେବନି ଆମେ କେଉଁଟାକୁ ଚେଞ୍ଜ କରିବା। ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ଏଟାକୁ ବୋଲ୍ଡ କରିବା। ଏଇଠି ବୋଲ୍ଡ କରିଦେଲେ, ଏଇଟାକୁ ପିନ୍ଟାକୁ ବୋଲ୍ଡ କରିଦେଲେ, ବା ତା କଲର୍ ଗୋଟେ କ'ଣ ଅଲଗା କରିଦେଲେ, ଆମେ ରେଡ୍ କଲର୍ ହଉ କି ସେ ଯେକୌଣସି କଲର୍ ହଉ ଗୋଟେ କରିଦେଲେ। କରିସାରିଲା ପରେ ଏବେ କ'ଣ କରିବା ନା ଏଟା ଆମର ହେଇଗଲା। ଯଦି ହେଇଗଲା ଏବେ ଆମେ କ'ଣ କରିବା ନା ଯିବା, ଏଠି ଯେଉଁ ଅପସନ୍ ଗୁଡ଼ା ଅଛି ସବୁ ଉପରେ ଫାଇଲ୍, ହୋମ୍, ଇନସର୍ଟ, ଏଠି ଆମେ ଯିବା ମେଲିଙ୍ଗସ୍ ଅପସନ୍କୁ। ଗଲା ପରେ ଏଠି ଗୋଟେ ଥିବ ଦେଖିବେ ଅପସନ୍ ପାଇଯିବେ ଲେଫ୍ଟ ସାଇଡ୍ କି ଷ୍ଟାର୍ଟ ମେଲିଂ କି ଗଲେ ଆପଣ ଲାଷ୍ଟରେ ଯେଉଁ ଥିବ ଷ୍ଟେପ୍ ବାଇ ଷ୍ଟେପ୍ ମେଲିଂ ମର୍ଜ ୱିଜାର୍ଡ, ସେଇଟା ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟେ ପେଜ୍ ଗୋଟେ ଓପନ୍ ହେଇକି ଆସିବ। ସେଥିରେ ଦେଖିବେ ଲେଟର୍ସରେ ସବୁବେଳେ ଥିବା ଦରକାର। ଲେଟର୍ସ ଉପରେ କ୍ଲିକ୍ କରିକି ଏଠିକି ଆସିବେ ନେକ୍ସଟ ଷ୍ଟାର୍ଟିଂ ଡକୁମେଣ୍ଟକୁ। ତାପରେ ଆଉ ଗୋଟେ ପେଜ୍ ଆସିବ ୟୁଜ୍ କରେଣ୍ଟ ଡକୁମେଣ୍ଟ, ସବୁବେଳେ ଅପସନ୍ରେ ରଖିବା ଦରକାର। ତାପରେ ଆସିବେ ନେକ୍ସଟ ରିସିପ୍ଟିଂ କି ଓକେ କରିବେ। ଏବେ ଯେଉଁ ପେଜ୍ଟା ବାହାରିକି ଖୋଲିବ ସେଇ ପେଜ୍ଟାରେ କ'ଣ କରିବେ ନା ଏଠି ବ୍ରାଉଜର୍ ଗୋଟେ ଅପସନ୍ ଥିବ, ସେ ବ୍ରାଉଜର୍ ଅପସନ୍ଟା ଉପରେ କ୍ଲିକ୍ କରିବେ। ବ୍ରାଉଜର୍ ଅପସନ୍ରେ କ୍ଲିକ୍ କଲେ ଏଠି ଦେଖିବେ ଆପଣଙ୍କର ଆସିପାରୁଥିବ ଗୋଟେ ଫାଇଲ୍ ନେମ୍ ଲେଖୁଥିବ। ଏଇ ଜାଗାରେ ଆପଣ ସେଇ ଯେଉଁ ଏକ୍ସେଲ୍ ଫାଇଲ୍ଟାକୁ ଯାହା ସେଭ୍ କରିଥିବେ ଏଇଠି ସେଇ ଜାଗାର ନାଁଟା ପକାଇବେ। ମୁଁ ସେଭ୍ କରିଥିଲି ଲିପୁ ମାରିଲା ପରେ ତାର ଆଉ ଗୋଟେ ତଳକୁ ଯେତେବେଳେ ମାରିଦେବେ ସେତେବେଳେ ପଳେଇ ଆସିବ ଦୁଇଟା। ମୁଁ ଦୁଇଟା ଆଗରୁ ଯେହେତୁ ଗୋଟେ କରିଥିଲି ସେଟାର ଅଛି କ୍ରିଷ୍ଣାର, ଏବେ ଆଇଲା ଲିପୁ। ଲାଷ୍ଟରେ ଦେଖିପାରୁଥିବେ ଏଇ ଯେଉଁ ଜାଗାରେ lipu.xlsx ଲେଖା ହେଇଥିବ, ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟା ଯେତେବେଳେ ଫାଇଲ୍ ନେମ୍ ଜାଗାରେ ପଳେଇ ଆସିବ ସେତେବେଳେ ଓପନ୍ ମାରିବେ। ଓପନ୍ ମାରିଲେ ଆଉ ଗୋଟେ ନୂଆ ପେଜ୍ ବାହାରିକି ଆସିବ। ଯଦି ଦେଖିବେ ସିଟ୍ 1 ଉପରେ କ୍ଲିକ୍ ଥିବ, 12ଟା ଟେବୁଲ୍ ଏସବୁ କ୍ରିଏଟ୍ ଥିବ। ଏଇଟା ଫାର୍ଷ୍ଟ ରୋ ଅଫ୍ ଡାଟା, ଏଇଟା ଉପରେ ସବୁବେଳେ କ୍ଲିକ୍ ହେଇକି ରହିଥିବା ଦରକାର। ଏଇଟା ଉପରେ ଓକେ କରିବେ। ତାପରେ ଓକେ ଗଲା ପରେ ଆଉ ଗୋଟେ ନୂଆ ପେଜ୍ ଖୋଲିକି ଆସିବ। ଆଉ ଗୋଟେ ନୂଆ ପେଜ୍ ଖୋଲିକି ଆସିଲା ପରେ ଦେଖିବେ ଯେମିତି ଆମର ଯେଉଁ ଦୁଇଟି ନାଁ ଆପଣ ନେଇଥିଲେ ଲିପୁ ଆଉ ଲଲିତ, ସେ ଦୁଇଟା ଯାକ ଏଠି ଦେଖାଉଥିବ, ତାଙ୍କର ସବୁ ଜିନିଷ ଦେଖେଇଦେବ। ଦେଖେଇଲା ପରେ ଆଉ ଯଦି ଦେଖିବେ ସବୁଥିରେ ଅନକ୍ଲିକ୍ ଥିବ ତାହେଲେ ତାକୁ ଅନକ୍ଲିକ୍ କରିବେ, କ୍ଲିକ୍ କରିବେ ତା ଉପରେ ସବୁ କ୍ଲିକ୍ କରିକି ଓକେ ଟିକ୍ କରିଦେବେ ସବୁ ଯାକ। ଟିକ୍ ହେଇସାରିଲା ପରେ ତାପରେ ଏଇଠି ଆମର ଏଗୁଡ଼ା ଅପସନ୍ ଅଛି, ଏସବୁ ଅପସନ୍ ଏବେ କିଛି ଦରକାର ନାହିଁ ଏଥିରେ, ସେଥିପାଇଁ କିଛି ମରା ହେବନି। ଏବେ ଓକେ କରିଦେବା। ଓକେ କରିଦେଲା ପରେ ଆପଣଙ୍କର ଏଟା ଏଇର ରାଇଟ୍ ସାଇଡ଼୍ରେ ଯେଉଁ ପେଜ୍ଟା ଆସୁଛି ତାର କାମ ସରିଗଲା। ଏବେ ଏଟାକୁ ଆମେ କାଟିଦେବା। କାଟିଦେଲା ପରେ ଏବେ ଆମର କ'ଣ କାମ ଆସିଲା ନା ପ୍ରଥମେ ଦେଖିଲା ଇନସର୍ଟ ମର୍ଜ ଫାଇଲ୍, ଏଇଟା ଉପରେ ଏବେ କ୍ଲିକ୍ କରିବା।
କ୍ଲିକ୍ କଲେ ତମେ ଯାହା ଯାହା ନାଁ ସବୁ ସେଥିରେ ଥିବ ନେମ୍, ଇମେଲ୍ ଆଇ ଡ଼ି, ମୋବାଇଲ୍ ଆଡ୍ରେସ୍, ପିନ୍ ଏଥିରେ ସବୁ ପଳେଇ ଆସିବ। ଯେଉଁଠି ନେମ୍ ଅଛି ନେମ୍ ଯେଉଁ ନେମ୍ଟା ଯେଉଁଟା ପଡ଼ିଥିବ ସେଇଟା ଉପରେ ବି କ୍ଲିକ୍ କରିଦେବ। ତ କ୍ଲିକ୍ କରିକି କ୍ଲିକ୍ କଲା ପରେ ତାପରେ ସେ ଅପସନ୍କୁ ଯାଇ ସେ ଜାଗାରେ ନେମ୍ ପକାଇଦେବ। ତ ଟୋଟାଲ୍ ସିଲେକ୍ଟ କରିଦେବ। ତାପରେ ଇମେଲ୍ଟାକୁ ସିଲେକ୍ଟ କରିଦେବ। ଇମେଲ୍ ଆଇ ଡ଼ି ଯେଉଁ ଲେଖା ହେଉଛି ଯେଉଁ ଜାଗାରେ ସିଲେକ୍ଟ କରିଦେବ। ସିଲେକ୍ଟ କରି ସେ ଜାଗାରେ ଇମେଲ୍ ପକାଇଦେବ। ଏଟାକୁ ଏବେ ଏଣ୍ଟର କରିଦେବେ। ଏଣ୍ଟର କଲେ ତ ଉପରକୁ ପଳେଇଲା। ସିଲେକ୍ଟ କରିଦେଲା ପରେ ମୋବାଇଲ୍ ନମ୍ବର ଆସୁଛି, ମୋବାଇଲ୍ ନମ୍ବର ଜାଗାଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଏଟାକୁ ଏବେ ମୋବାଇଲ୍ ନମ୍ବର ପକାଇଦେବେ। ମୋବାଇଲ୍ ନମ୍ବର ପକାଇଦେଲେ ଯେଉଁ ତଳକୁ ପଳେଇଲା ଏଟାକୁ ଏବେ ଏଣ୍ଟର କରିଦେବେ। ତଳକୁ ପଳେଇ ଆସିବ। এই ଯେଉଁ ଆଡ୍ରେସ୍ ଜାଗା ଯେଉଁ ଆଡ୍ରେସ୍ ଯେକୌଣସି ଇଏରେ ଅନନୋନ୍ ପଡ଼ିଛି ଆପଣ ଯେଉଁ ଆଡ୍ରେସ୍ ପକାଇବାକୁ ଚାହିଁବେ ସେଇଟା ଉପରେ କ୍ଲିକ୍ କରିକି ଏଟାକୁ ଆପଣ ଏବେ ଆଡ୍ରେସ୍ ଉପରେ କ୍ଲିକ୍ କରିଦେବେ। ଆଡ୍ରେସ୍ ଉପରେ କ୍ଲିକ୍ କଲେ ଆଡ୍ରେସ୍ ଜାଗା ନେଇଥିବ। ଏଇଠି ପିନ୍ ଯେଉଁଠି ପକାଇଥିଲେ ପିନ୍ ଯେଉଁ କୋଡ଼୍ଟାକୁ ଯେଉଁଟା ପକାଇଛନ୍ତି ପିନ୍ କୋଡ଼୍ଟାକୁ ପିନ୍ ନେଇଦେବେ। ପିନ୍ ନେଇଦେଲେ ସେଠି ପିନ୍ ପଳେଇ ଆସିଲା। ଏବେ ତା କାମଟା ସରିଗଲା। ଏ କାମ ସରିଲା ପରେ ଏବେ କ'ଣ କରିବା ତାକୁ ଦେଖିବା କେମିତି ସେଇଟା ଦେଖିବେ। ABC ଯେଉଁ ଲେଖା ହେଇଛି ପ୍ରିଭ୍ୟୁ ରିଜଲ୍ଟ ଆପଣ ଦେଖିପାରୁଥିବେ ପ୍ରିଭ୍ୟୁ ରିଜଲ୍ଟ ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା କ୍ଷଣି ଏଥିରେ ସବୁ ଦେଖନ୍ତୁ ପଳେଇ ଆସିଲା ଆପଣଙ୍କର। ପ୍ରଥମ ଯେଉଁ ନାଁଟା କରିଥିଲେ ଲିପୁ ଇମେଲ୍ ପଳେଇ ଆସିଲା lipu@gmail.com। ମୋବାଇଲ୍ ନମ୍ବର ବି ପଳେଇ ଆସିଲା ତାର ଯାହା ପଡ଼ିଥିଲା। ଆଡ୍ରେସ୍ ପଳେଇଲା ବଡ଼ଦଗଡ଼ା ଯାଜପୁର। ପିନ୍କୋଡ଼୍ ବି ପଳେଇ ଆସିଲା ଯାହା ପଡ଼ିଥିଲା। ଏବେ କ'ଣ କରିବା ନା ଯେଉଁ ଲଲିତ ବି ଗୋଟେ କରିଥିଲେ ସେଇଟା କେମିତି ଦେଖିବା ନା ଏଇ ଯେଉଁ ରାଇଟ୍ ସାଇଡ଼୍ ଉପରକୁ ଦେଖିବେ ଯେଉଁଟା ଅଛି ଆମର 1 ନମ୍ବରରେ ସେମିତିକା ଅଛି ଏଇଟା ସିଲେକ୍ଟ ହେଇକି ଏଇଟା ଆପଣଙ୍କର ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବରକୁ ଗଲେ ତା ପାଖରେ ଯେଉଁଟା ଅଛି ଏଟା ମାଇଲେ ଏଇଟା 1 ରହିବ। ଏଟା ମାଇଲେ ତଳକୁ ଆସିବ। ଏଇଟା 2 ନମ୍ବର ହେଇଗଲା। 2 ନମ୍ବର ହେଇଗଲା ମାନେ ଆପଣ ଏଠି ଦେଖିପାରୁଥିବେ ନେମ୍ ଜାଗା ଲଲିତ ପଳେଇଆଇଲା। ସାନଗଡ଼ା ଯାଜପୁର ପଳେଇଆଇଲା। ପିନ୍କୋଡ଼୍ ବି ପଳେଇଆଇଲା। ସବୁ ପଳେଇଆଇଲା। ଯଦି ଏବେ ପୁଣି 1 ନମ୍ବରକୁ ଦେଖିବାକୁ ଯିବା ତାହେଲେ ଏପଟଟା ମାରିବେ। ଯଦି ଫାର୍ଷ୍ଟଟା ଦେଖିବାକୁ ଚାହିଁବେ ତାହେଲେ ଲେଫ୍ଟ ସାଇଡ଼୍ର ବଟନ୍ଟାକୁ କ୍ଲିକ୍ କରିବେ। ଯଦି ଆପଣ ସେକେଣ୍ଡଟାକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ସେକେଣ୍ଡ ନମ୍ବର ବଟନ୍ଟାକୁ କ୍ଲିକ୍ କଲେ ଲଲିତ ଆସିବ। ଫାର୍ଷ୍ଟ ନମ୍ବର ବଟନ୍ଟାକୁ କ୍ଲିକ୍ କଲେ ଇଏ ଆସିବ। ଯେତେଟା ଆପଣ କରିଥିବେ ସେଇ ଅନୁସାରେ ସେତିକି ଦେଖେଇବ। ତାପରେ ଏବେ ଆପଣଙ୍କର ମେଲ୍ ମଷ୍ଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆପଣ ଯଦି କରିବାକୁ ଚାହୁଁଥିବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆଉ ସବସ୍କ୍ରାଇବ୍ କରିକି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି।